ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲ୍ଡକୁ ସ୍ୱାଗତ। ଆପଣମାନେ ଏବେ ସମସ୍ତେ ଜାଣିସାରିଥିବେ, ଆମର ଏପ୍ରିଲ 18 ତାରିଖ ଗୁରୁବାର ଦିନ ସୁଦଶା ବ୍ରତ ପଡ଼ୁଛି, ଯେଉଁ ବ୍ରତ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ। ଆଉ ସବୁ ମହିଳାମାନେ ସମସ୍ତଙ୍କ ଘରେ ଘରେ ସୁଦଶା ବ୍ରତ କରିବା ପାଇଁ ମାନେ କେମିତି ଚଳଚଞ୍ଚଳ ହେଇଯାଇଥିବେ, ଆପଣମାନେ ନିଜେ ହିଁ ବୁଝିପାରୁଥିବେ। ତ ଆଜି ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ ଯେ ଏପ୍ରିଲ 18 ତାରିଖ ଯେଉଁ ସୁଦଶା ବ୍ରତ ପଡ଼ୁଛି, ସେଦିନ କେମିତି ତାର ସମ୍ପୂର୍ଣ୍ଣ ପୂଜା ବିଧି, ଆପଣ କେମିତି ମାଆଙ୍କୁ ପୂଜା କରିବେ, ନିଜ ଘରକୁ ଆବାହନ କରିବେ। ତା ସହିତ ଜାଣିବେ ଯେ ଏଇ ଭିଡ଼ିଓରେ କେମିତି ଆପଣ ବିସର୍ଜନ ମଧ୍ୟ କରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଏପ୍ରିଲ 17 ତାରିଖ ଆମ ରାମନବମୀ ପଡ଼ୁଛି ବୁଧବାର ଦିନ। ତ ତେଣୁକରି ମଙ୍ଗଳବାର ଦିନରୁ ସମସ୍ତଙ୍କ ଘର ଧୁଆ ପୋଛା ସବୁ ହେଇସାରିଥିବ, ଘର ପୁରା ଶୁଦ୍ଧ ମଧ୍ୟ ହେଇଥିବ। ସେଦିନ ରାମନବମୀ ଯେହେତୁ ବୁଧବାର ଦିନ ପଡ଼ୁଛି, ତେଣୁକରି ବିନା ପିଆଜ ରସୁଣ ସମସ୍ତଙ୍କ ଘରେ ଘରେ ହେଇଥିବ, ଘରଟା ପୁରା ଶୁଦ୍ଧ ଥିବ। କିନ୍ତୁ ଆଉ ଥରେ ଯେହେତୁ ସୁଦଶା ବ୍ରତ ହେଉଛି, ତ ବୁଧବାର ଦିନ ଆଉ ଥରେ ଆପଣ ଘର ଭଲ ଭାବରେ ଧୁଆ ପୋଛା କରିବେ, ଘର ପୁରା ପରିଷ୍କାର ପରିଚ୍ଛନ୍ନ କରିବେ। କିଛି ଯେମିତି ଆପଣ ଏମିତିକି ବେଡ଼ସିଟ୍ ହଉ, ତକିଆ ଖୋଳ ହଉ, ଆପଣଙ୍କ ପା ପୋଛା ସବୁ ଧୁଆ ଭଲ ଭାବରେ କରିଦେବେ। ଆପଣ ଯଦି ମଙ୍ଗଳବାର ଦିନରୁ ବି କରିଦେବେ, ବହୁତ ଭଲ। ଆଉ ତଥାପି ମଙ୍ଗଳବାର ଦିନରୁ ଆପଣ ବେଡ଼ସିଟ୍ ଫେଡ଼ସିଟ୍ ପୁରା ଚେଞ୍ଜ କରିକିନା ଘର ଫର ପୁରା ସଫାସୁତୁରା କରିଦେବେ, ପରିଷ୍କାର ପରିଚ୍ଛନ୍ନ କରିଦେବେ। କିନ୍ତୁ ବୁଧବାର ଦିନ ଆପଣ ଆଉ ଥରେ ଗୋବର ପାଣିରେ ଆପଣ କ'ଣ କରିବେ? ଘର ଭଲ ଭାବରେ ପୋଛିଦେବେ। ଆପଣ ଚାହିଁବେ ଯଦି ସେଇ ବୁଧବାର ଦିନ ରାତିରୁ, କାରଣ ଯେହେତୁ ଆପଣ ଏକୁଟିଆ ରହୁଥିବେ, ମିଳିମିଶିକିନା ରହିପାରୁନାହାନ୍ତି, ଏକୁଟିଆ ବହୁତ ଗୁଡ଼ିଏ କାମ ରହୁଛି ମଧ୍ୟ ବହୁତ ମହିଳାମାନଙ୍କୁ, ତ ତେଣୁକରି ଆପଣ ଚାହିଁବେ ଯଦି ବୁଧବାର ଦିନ ରାତିରୁ ଝୋଟି ଦେଇପାରିବେ। ଯଦି ଆପଣ ସଜ ଝୋଟି ମଧ୍ୟ ପକାଇ ପାରୁଛନ୍ତି, ସଜ ଚିତା ମଧ୍ୟ ଯଦି ପକାଇ ପାରୁଛନ୍ତି, ତାହେଲେ ଗୁରୁବାର ଦିନ ବହୁତ ଜଲ୍ଦି ଉଠିକରି ମଧ୍ୟ ଆପଣ ସଜ ଚିତା ପକାଇ ପାରିବେ। ଗାଧୋଇ ସାରିଲା ପରେ ଆପଣ ସଜ ଚିତା ପକାଇବେ। ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖିବେ, ସୁଦଶା ବ୍ରତ ବହିରେ ଲେଖାଯାଇଛି ଯେ ଯେତେବେଳେ ଆପଣ ଯେଉଁଠି ମାଆଙ୍କୁ ଆସ୍ଥାନ ଦେବେ, ତ ସେଠି 10 ଗୋଟି ପଦ୍ମ ପାଖୁଡ଼ା ଆପଣ କରିବେ। 10 ଗୋଟି ପାଖୁଡ଼ା, ଆପଣ ଯେଉଁ ପଦ୍ମ ଫୁଲ କରୁଛନ୍ତି, ସେଠି 10ଟି ପଦ୍ମ ପାଖୁଡ଼ା ରହିବ। କାରଣ ସୁଦଶା ବ୍ରତର ମେନ୍ ମହତ୍ଵ ରହୁଛି 10। 10ର ମହତ୍ଵ ହେଉଛି ବହୁତ ବେଶୀ ଏଇ ସୁଦଶା ବ୍ରତରେ। ତେଣୁକରି ଆପଣ ଯେଉଁ ଝୋଟି ପକାଇବେ, ପଦ୍ମ ପାଖୁଡ଼ା ଦେବେ, ତ 10 ଗୋଟି ଆପଣ ପଦ୍ମ ପାଖୁଡ଼ା କରିବେ। ଏଇଟା ହେଲା ବୁଧବାର ଦିନର କଥା। ତାପରେ ଗୁରୁବାର ଦିନ ଆପଣ ଟିକେ ଜଲ୍ଦି ମାନେ ପୂଜା ଯେହେତୁ ହବ, ଅନ୍ଧାରୁଆ ଥିବ, ତ ପୂଜା ଆରମ୍ଭ ହେଇଯାଏ। ତେଣୁକରି ମାଆଙ୍କୁ ସେଇ ସମୟଟା ବହୁତ ପସନ୍ଦ, ବ୍ରହ୍ମ ମୁହୂର୍ତ୍ତ ବହୁତ ପସନ୍ଦ। ତେଣୁକରି ଆପଣ ଟିକେ ଜଲ୍ଦି ଉଠିବାକୁ ଚେଷ୍ଟା କରିବେ। ଉଠି ସାରିଲା ପରେ ଆପଣ ଯେମିତି ଗାଧେଇ ବାଧେଇ ନିଜର ନିତ୍ୟକର୍ମ ସାରି ସାରିଲା ପରେ ଆପଣ କ'ଣ କରିବେ? ଘରକୁ ପ୍ରଥମେ କ'ଣ କରିବେ? ଟିକେ ଆପଣଙ୍କ ଉପରେ, ନିଜ ଉପରେ ଗଙ୍ଗା ଜଳ ଛିଞ୍ଚି ଦେବେ, ଘର ସାରା ମଧ୍ୟ ଗଙ୍ଗା ଜଳ ଛିଞ୍ଚି ଦେବେ। ଛିଞ୍ଚି ସାରିଲା ପରେ ଆପଣ କ'ଣ କରିବେ? କଳସ ସ୍ଥାପନା କରିବେ। କଳସ ଯେମିତି ଆପଣଙ୍କର ଶୁଦ୍ଧ ଜଳ ନେଇକରି ଆପଣଙ୍କର ଆମ୍ବ ପତ୍ର, ଦୁବ, ବରକୋଳି ପତ୍ର, ଆପଣଙ୍କର ଗୁଆ କି ଗୋଟା ନଡ଼ିଆ ଦେଇକିନା ଯେମିତି କଳସ ସ୍ଥାପନା କରାଯାଏ, ସେମିତି କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିସାରିଲା ପରେ ଦୀପ ଲଗାଇବେ, ଅଗ୍ନି ଦେବତାଙ୍କୁ ନମସ୍କାର ଜଣାଇବେ। ତାପରେ ଆପଣ କ'ଣ କରିବେ? ମାଆଙ୍କୁ ଆପଣ କ'ଣ କରିବେ? ହଳଦୀ ଗୁଣ୍ଡ, ଅଁଳା ଗୁଣ୍ଡରେ ଟିକେ ଆପଣ ତାଙ୍କୁ ଲେପ ଦେଇଦେବେ। ହଳଦୀ ଗୁଣ୍ଡ, ଅଁଳା ଗୁଣ୍ଡ ଦେଇ ସାରିଲା ପରେ ଆପଣ ଟିକେ ଗଙ୍ଗା ଜଳରେ ସ୍ନାନ କରାଇଦେବେ। ଗଙ୍ଗା ଜଳରେ ସ୍ନାନ କରିସାରିଲା ପରେ ଆପଣ ପଞ୍ଚାମୃତରେ, ପୁଣି ଥରେ ପଞ୍ଚାମୃତରେ ଟିକେ ସ୍ନାନ କରାଇଦେବେ। ପଞ୍ଚାମୃତରେ ସ୍ନାନ କରାଇ ସାରିଲା ପରେ ପୁଣି ଥରେ ଶୁଦ୍ଧ ଜଳରେ ସ୍ନାନ କରାଇବେ। ଶୁଦ୍ଧ ଜଳ କ'ଣ? ଶୁଦ୍ଧ ଜଳ ହେଉଛି ଆପଣଙ୍କର ଜଳରେ ଟିକେ ଗଙ୍ଗା ଜଳ ମିଶିଥିବ, ଚନ୍ଦନ, ଅଗୁରୁ, ଟିକେ ସେଣ୍ଟ, ଆପଣଙ୍କର ଫୁଲ, ପୁଷ୍ପ ଏମିତି ମିଶିକରି ଶୁଦ୍ଧ ଜଳ ହୋଇଥାଏ। ତ ସେଇ ଶୁଦ୍ଧ ଜଳରେ ମାଆଙ୍କୁ କ'ଣ କରିବେ? ସ୍ନାନ କରାଇଦେବେ। ତାପରେ ମାଆଙ୍କୁ ଭଲ ବସ୍ତ୍ରରେ ପୋଛିଦେବେ। ପୋଛି ସାରିଲା ପରେ ନୂଆ ଲୁଗା, ନୂଆ ଶାଢ଼ୀ, ମାଆଙ୍କୁ ନାଲି କିମ୍ବା ଗୋଲାପୀ ରଙ୍ଗର ନୂଆ ଲୁଗା ଆପଣ ତାଙ୍କୁ ପିନ୍ଧେଇ ଦେବେ। ପିନ୍ଧେଇ ସାରିଲା ପରେ ଚନ୍ଦନ ସିନ୍ଦୁର ଅର୍ପଣ କରିବେ। ତାପରେ କ'ଣ କରିବେ? ଆପଣ ଯେହେତୁ ସୁଦଶା ବ୍ରତ ପୂର୍ବରୁ କରି ଆସୁଛନ୍ତି, ଆପଣଙ୍କ ପାଖରେ ଯେତିକି ପୁରୁଣା ଗୁଆ ଥିବ, ଯେତିକି ଗୁଆ ରହୁଛି ଚଳିବ, କାରଣ ବହୁତ ପୁରୁଣା ଇଏ, ତ ପୁରୁଣା ଗୁଆ ଯେତିକି ଥିବ ଆଉ ତା ସହିତ ବ୍ରତ ଥିବ, ତାକୁ ଏବେ କ'ଣ କରିବେ? ଟିକେ ହଳଦୀ ପାଣିରେ ଧୋଇଦେବେ। ତାପରେ ପଞ୍ଚାମୃତ ଧୋଇକିନା ଗଙ୍ଗା ଜଳରେ ଧୋଇକରି ଆଉ ଗୋଟେ ପ୍ଲେଟ୍ରେ ରଖିବେ, ଆପଣ ସେଇ ମାଆଙ୍କ ପାଖରେ ରଖିବେ। ଏବେ ଆଜିର ସୁଦଶା ବ୍ରତରେ ଯେଉଁ ଆପଣ ନୂଆ ଗୁଆ, ନୂଆ ବ୍ରତ ପୂଜା କରିବେ, ସେଇ ଗୁଆକୁ ଆଉ ବ୍ରତକୁ ପୁଣି ଥରେ ଆଉ ଗୋଟେ ଜାଗାରେ ଆପଣଙ୍କର ହଳଦୀରେ ଟିକେ ଧୋଇଦେବେ, ତାପରେ ପଞ୍ଚାମୃତରେ ଧୋଇଦେବେ, ତାପରେ ଗଙ୍ଗା ଜଳରେ ଧୋଇଦେବେ। ସେଇ ଗୁଆ ଆଉ ବ୍ରତକୁ କ'ଣ କରିବେ? ମାଆଙ୍କ ପାଖରେ ମାନେ ସେଇ ପୁରୁଣା ଗୁଆ ସହିତ ମିଶାଇବେନି। ଆଉ ଗୋଟେ ଜାଗାରେ ଆପଣ କ'ଣ କରିବେ, ଗୁଆ ବ୍ରତ ମାଆଙ୍କ ପାଖରେ ରଖିବେ। ତ ମାଆଙ୍କ ପାଖରେ ଅଲଗା ରଖିବେ, ମିଶାଇବେନି। ସବୁ ଗୁଆ ଏବେ ପୁରୁଣା ଗୁଆ ଆଉ ନୂଆ ଗୁଆ ବ୍ରତ ସବୁକୁ ଚନ୍ଦନ ସିନ୍ଦୁର ଅର୍ପଣ କରିବେ। ଆଉ ମନେ ରଖିବେ, ଆପଣ ବ୍ରତ ସବୁବେଳେ ହଳଦିଆ କିମ୍ବା ଧଳା ବ୍ରତ ହେଇଥିବ। ନାଲି ବ୍ରତ ପୂଜା କରାଯାଏ ନାହିଁ ସୁଦଶା ବ୍ରତରେ। ଆପଣଙ୍କ ପାଖରେ ଯଦି ଧଳା ରଙ୍ଗର ବ୍ରତ ଅଛି, ତାକୁ ହଳଦୀ ପାଣିରେ ମିଶାଇ କରି ହଳଦିଆ ରଙ୍ଗ କରିଦେବେ, କିନ୍ତୁ ନାଲି ବ୍ରତ କରିବେ ନାହିଁ। ତାପରେ ଆପଣ ଫୁଲ ଅର୍ପଣ କରିବେ। ଫୁଲ ଆପଣ ମାଆଙ୍କୁ ଅର୍ପଣ କରିବେ। ସେମିତି ଗୁଆ ବ୍ରତ, ଗୁଆ ଯେଉଁ ଆପଣ ପୁରୁଣା ଗୁଆ ହେଉ କି ନୂଆ ଗୁଆ ହେଉ, ତାଙ୍କୁ ମଧ୍ୟ ମାଆଙ୍କ ସ୍ୱରୂପ ଭାବେ ପୂଜା କରାଯାଏ। ତେଣୁ ତାଙ୍କୁ ମଧ୍ୟ ଫୁଲ ଅର୍ପଣ କରିବେ। ଫୁଲରେ ଆପଣ ଟଗର, ମଲ୍ଲି, ପଦ୍ମ, ଗୋଲାପ, ଆପଣଙ୍କ ଗେଣ୍ଡୁ, ଆପଣ ମାଆଙ୍କର ଯେକୌଣସି ମାନେ ପ୍ରିୟ ଫୁଲ ସବୁ ଅର୍ପଣ କରିପାରିବେ। କିନ୍ତୁ ଆପଣ ଅପରାଜିତା ହେଉ କି ନାଲି ମନ୍ଦାର ହେଉ କି ଧଳା ମନ୍ଦାର ହେଉ, ଏସବୁ ମାଆଙ୍କୁ ପୂଜା କରାଯାଏ ନାହିଁ। ତ ସେ ଫୁଲ ଆପଣ ପୂଜା କରିବେ ନାହିଁ, ଅନ୍ୟ ସବୁ ଫୁଲ ପୂଜା କରିପାରିବେ। ତା ସହିତ ବେଲପତ୍ର, ଅଁଳା ପତ୍ର, ଆପଣଙ୍କର 10 ଗୋଟି ଆପଣଙ୍କ ଦୁବପତ୍ର, 10 ଗୋଟି ବରକୋଳି ପତ୍ର, ମୂଳା, କଦଳୀ, ଆଖୁ, ପାନପତ୍ର, କନ୍ଦମୂଳ ଏସବୁ ମଧ୍ୟ ଅର୍ପଣ କରିବେ। ମୁଁ ଆପଣଙ୍କୁ କହିଥିଲି, ସୁଦଶା ବ୍ରତରେ 10ର ମହତ୍ତ୍ୱ ବହୁତ ବେଶୀ। ଆପଣ ଯାହା ବି ଅର୍ପଣ କରିବେ 10 ଗୋଟି ହେଇଥିବ। ତେଣୁକରି ଆପଣଙ୍କ ପାଖରେ ଯଦି ସମର୍ଥ ହେବ, ଆପଣ 10 ଗୋଟି ଫୁଲ ଆପଣ ସେଦିନ ଟିକେ ଆଣିବାକୁ ଚେଷ୍ଟା କରିବେ। 10 ଗୋଟି ଫୁଲ ଆପଣ ମାଆଙ୍କୁ ଅର୍ପଣ କରିବେ। ତା ସହିତ 10ଟି ଆପଣ ଦୁବପତ୍ର ମଧ୍ୟ, 10 କେରା ଦୁବ ଆପଣ ମାଆଙ୍କୁ ଅର୍ପଣ କରିବେ। 10ଟି ବରକୋଳି ପତ୍ର ମଧ୍ୟ ଅର୍ପଣ କରିବେ। ତା ସହିତ 10ଟି ଅକ୍ଷତ, ଆପଣଙ୍କ ପାଖରେ ଯଦି ଅକ୍ଷତ ନଥିବ ତ 10ଟି ନୂଆ ଅଭଙ୍ଗା ଅରୁଆ ଚାଉଳ ଆପଣ ଅର୍ପଣ କରିବେ ମାଆଙ୍କୁ। ସେଇ ମାଆଙ୍କ ପାଖରେ ଆପଣ ଅକ୍ଷତ ଅର୍ପଣ କରିବେ। ତାପରେ ଆପଣ କ'ଣ କରିବେ? ବ୍ରତରେ 10ଟି ଗଣ୍ଠି ଦେବେ। ସବୁ ଗଣ୍ଠିରେ ମାଆଙ୍କର ନାମ ନେବେ। ତ ମାଆଙ୍କର ନାମ ନେଇ ଆପଣ 10 ଗୋଟି ଗଣ୍ଠି ଦେବେ। ତାପରେ ସେଇ 10 ଗୋଟି ଗଣ୍ଠିରେ ଗୋଟେ ଗୋଟେ ଗଣ୍ଠିରେ ଗୋଟେ ଗୋଟେ ଦୁବ ଆଉ ଗୋଟେ ଗୋଟେ ବରକୋଳି ପତ୍ର ଦେଇପାରିବେ। ଯଦି ଆପଣଙ୍କୁ ଗୋଟେ ଗୋଟେ ଦେବାରେ ଅସୁବିଧା ହେଉଛି, ତାହେଲେ ଗୋଟିଏ ଗଣ୍ଠିରେ 10ଟି ଦୁବ, 10ଟି ବରକୋଳି ପତ୍ର ଦେଇ ବାନ୍ଧିବେ, ଆଉ ଅଲଗା ସବୁ ଗଣ୍ଠି ସେମିତି ମାଆଙ୍କ ନାମ ନେଇକରି ଆପଣ ବାନ୍ଧି ପାରିବେ। ତାପରେ ଆପଣଙ୍କ ବ୍ରତରେ ମଧ୍ୟ ଚନ୍ଦନ ସିନ୍ଦୁର ଅର୍ପଣ କରିବେ। ଏଇଟା ହେଲେ ଆପଣ ସବୁ ଅର୍ପଣ କରିସାରିଲେ। ଅର୍ପଣ କରିସାରିଲା ପରେ ଆପଣ 10ଟି ଦୀପ, 10ଟି ଦୀପ, ମାଟି ଦୀପ ହେଉ, ଆପଣ ଅର୍ପଣ କରିବେ। ଯଦି ଆପଣଙ୍କ ପାଖରେ ଦଶମୁଖା ଦୀପ ଯଦି ଆପଣଙ୍କ ପାଖରେ ଅଛି, ତ ଦଶମୁଖା ଦୀପ ଜାଳିପାରିବେ। ଯଦି ଆପଣଙ୍କ ପାଖରେ ଦଶମୁଖା ଦୀପ ନାହିଁ, ତାହେଲେ 10ଟି ଦୀପ ମଧ୍ୟ ଆପଣ ମାଆଙ୍କୁ ଅର୍ପଣ କରିପାରିବେ। ଆଉ ସେ ଦୀପଟି ଗୁଆ ଘିଅରେ ଆପଣ ଅର୍ପଣ କରିବେ, ଗୁଆ ଘିଅରେ ଲଗେଇବେ। ଏତିକି ସବୁ ଅର୍ପଣ କରିସାରିଲା ପରେ ଆପଣ କ'ଣ କରିବେ? ଦୀପ ଧୂପ ଲଗେଇଲେ, ଝୁଣା ଲଗେଇଲେ, ତାପରେ ଆପଣ ପଣା ଭୋଗ ଲଗେଇବେ। ପଣା ଭୋଗ ଆପଣଙ୍କ ଯେଉଁଟା ରହୁଛି, ସେଟା ବି 10ଟି ଦ୍ରବ୍ୟରେ ମିଶିକରି ସେଇ ପଣା ଭୋଗ ହେବ। ଆପଣ ସାଙ୍ଗେ ସାଙ୍ଗେ କରିବେ। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ପଣା ଭୋଗରେ ଲାଗିବ। ତ ନଡ଼ିଆ, କ୍ଷୀର, ଦହି, ଛେନା, କଦଳୀ, ନୂଆ ଚାଉଳ, ଶ୍ରୀକର୍ପୂର, ଶ୍ରୀକର୍ପୂର ଆପଣ ଅଳ୍ପ କିଛି ପକାଇବେ, ଗୁଡ଼, ଘିଅ ଆଉ ମହୁ। ଆପଣ ଗଣିଦେଲେ ଆପଣ ନିଜେ ବି ଜାଣିଦେବେ। ତ 10ଟି ଦ୍ରବ୍ୟ, ସେଇ 10ଟି ଦ୍ରବ୍ୟ ମିଶାଇ କରି ଆପଣ ପଣା ଭୋଗ କରିବେ। ସେଇ ପଣା ଭୋଗକୁ 10 ଗୋଟି ମୁଠା କରି ଆପଣ ପଣା ଅର୍ପଣ କରିବେ। ଆପଣ କ'ଣ କରିବେ? ଯେତେବେଳେ ଭୋଗ ଅର୍ପଣ କଲେ, ଆଗେ କଳସଙ୍କ ପାଖରେ ପ୍ରଥମ ଭୋଗ ଲାଗେ। ତ ପ୍ରଥମ ଭୋଗ ଆପଣ କଳସ ପାଖରେ ଲଗେଇଲେ, ତାପରେ ମାଆଙ୍କ ପାଖରେ ଏମିତି ଗୋଟେ ପ୍ଲେଟ୍ରେ କଦଳୀପତ୍ର, ଯେଉଁ ଆମର ଅଗି କଦଳୀପତ୍ର ରହୁଛି, ସେଇ କଦଳୀପତ୍ର ବିଛେଇଲେ। ତ ବିଛେଇ ସାରିଲା ପରେ ମୁଠା ମୁଠା କରି 10ଟି ମୁଠା ଆପଣ କ'ଣ କରିବେ? ମାଆଙ୍କୁ ଅର୍ପଣ କରିବେ ପଣା ଭୋଗ। ତାପରେ 10 ଗୋଟି ଫଳମୂଳ, ତ ଆପଣ ଗୋଟିଏ ଗୋଟିଏ ହଉ ପଛେ 10ଟି ଫଳ ଆପଣ ମାଆଙ୍କୁ ସେଦିନ ଅର୍ପଣ କରିବେ। ଏତିକି ରହିଲା ଆପଣଙ୍କ ସକାଳର ଯେଉଁ ଆପଣ ଭୋରୁ ଭୋରୁ ଯେଉଁ ପୂଜା କରୁଛନ୍ତି, ସେଇ ପୂଜାର ଏଇଟା ମେନ୍ ଜିନିଷ। ଏତିକି ଆପଣ ଶେଷ କରିବେ। ତାପରେ ଝୁଣା କର୍ପୂର ସବୁ ଲଗେଇବେ, ଆଳତି କରିବେ। ଆପଣଙ୍କ ଘର ଦୁଆର ମୁହଁରେ ଯେଉଁ ଆପଣ ଚିତା ପକାଇଥିବେ, ସେଠି ମଧ୍ୟ ଦୁବ, ବରକୋଳି ପତ୍ର, ଟିକେ ଫୁଲ ଦେଇ ପୂଜା କରିବେ ମାଆଙ୍କୁ, ମାଆଙ୍କ ପାଦ ପଦ୍ମକୁ। ଆପଣ ଘର ସାରା ବି ଯେତିକି ପାଦ ପଦ୍ମ ଝୋଟି ଦେଇଥିବେ, ସେଠି ମଧ୍ୟ ମାଆଙ୍କ ପାଦରେ ମଧ୍ୟ ସବୁ ଦୁବ, ବରକୋଳି ପତ୍ର, ଫୁଲ ଦେଇ ମଧ୍ୟ ପୂଜା କରିପାରିବେ। ଏତିକି ରହିଲା ଆପଣଙ୍କର ପ୍ରଥମ ପୂଜା। ତାପରେ ଆପଣ କରିବେ ଯେ ଆପଣ 10 ଗୋଟି ସିଝା ମଣ୍ଡା କରିବେ, କାରଣ ସବୁ କହିଲେ ମାଆଙ୍କୁ ସେଦିନ ମଣ୍ଡା ପିଠା ନିହାତି ଭାବରେ ଲାଗେ। ତ ତେଣୁକରି ଆପଣ ସକାଳ ପୂଜା ସାରି ସାରିଲା ପରେ ଆପଣ 10 ଗୋଟି ସିଝା ମଣ୍ଡା ପ୍ରସ୍ତୁତ କରିବେ। ସେଇ ପୁରରେ ମଧ୍ୟ 10 ଗୋଟି ଦ୍ରବ୍ୟ ପଡ଼ିବ, 10 ଗୋଟି ଜିନିଷ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ: ନଡ଼ିଆ, ଛେନା, ଗୁଡ଼, ଘିଅ, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଶ୍ରୀକର୍ପୂର, କାଜୁ, ଖିସମିସ୍, ଅଦା ଛେଚା। ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି, ନାପସନ୍ଦ ହେଉଛି। କେତେଜଣ ମୁଗ ମଧ୍ୟ ୟୁଜ୍ କରନ୍ତି। ତ ଆପଣଙ୍କ ହିସାବରେ ଆପଣ 10ଟି ଗଣି ଗଣି 10ଟି ଦ୍ରବ୍ୟ ପକାଇ ଆପଣ ପୁର ଭୋଗ ପ୍ରସ୍ତୁତ କରିବେ। ସେଇ ପୁରକୁ ମଣ୍ଡା ପିଠା, ମାନେ ସିଝା ମଣ୍ଡା ପିଠାରେ ପଶାଇ, ପୁର ଦେଇ ମଣ୍ଡା ପିଠା ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗାଇବେ। ଆପଣ ଦିନବେଳେ ଆପଣ 12ଟା ପରେ ଲଗାଇ ପାରନ୍ତି କି ଆପଣଙ୍କ ସମୟ ଦେଖି ଆପଣ ଭୋଗ ଲଗାଇ ପାରିବେ। ଆପଣ ଚାହିଁବେ ଯଦି କ୍ଷୀରି, ଖିଚୁଡ଼ି, ପିଠାପଣା ମଧ୍ୟ ଭୋଗରେ, ମାନେ ଆପଣ ଭୋଗ ଲଗାଇ ପାରିବେ। କିନ୍ତୁ ଏତିକି ମନେ ରଖିବେ, ଯାହା ବି ଭୋଗ ପ୍ରସ୍ତୁତ କରିବେ ସବୁବେଳେ ଗୁଆ ଘିଅରେ ବନେଇବେ, କେବେ ବି ତେଲରେ ମାନେ ବନେଇବେ ନାହିଁ। ତାପରେ ଆପଣ ଯଦି ପାଣି ଛଡ଼ଉଛନ୍ତି, ଆଇଦର ଫୁଲ କିମ୍ବା ବେଲପତ୍ରରେ ପାଣି ଛଡ଼େଇବେ। ତ ଏଇଟା ରହୁଛି ଆପଣଙ୍କ 3ଟା ଜିନିଷ। ବେଳେବେଳେ ସନ୍ଧ୍ୟା ସମୟରେ ବି କେତେଜଣ ମାଆଙ୍କ ପାଖରେ ପଣା ଭୋଗ ଲାଗେ। ଆପଣ ସେମ୍ ପଣା ଭୋଗ ଆପଣ ସନ୍ଧ୍ୟା ସମୟରେ ମଧ୍ୟ ପଣା ଭୋଗ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ ଯେଉଁ ଗୁଆଟା ରଖିଥିବେ, ସେଇ ଗୁଆକୁ ଆପଣ ଟିକେ ପଛକୁ କରିଦେବେ। ଏତିକି ରହିଲା। ତାପରେ ଆପଣ ସୁଦଶା ବ୍ରତ ବହି ପଢ଼ିବେ, ଝୁଣା, କର୍ପୂର। ପୁଣି ଯେମିତି ମଣ୍ଡା ପିଠା ଭୋଗ ଲାଗି ସାରିଲା ପରେ ଆପଣ ପୁଣି ଦୀପ ଦେବେ, ଝୁଣା, କର୍ପୂର ସବୁ, ଦୀପ, ଧୂପ ସବୁ ଆପଣ ଅର୍ପଣ କରିବେ। ତ ଅର୍ପଣ କରିସାରିଲା ପରେ ଆପଣ ଏବେ ସୁଦଶା ବ୍ରତ ବହି ପଢ଼ିବେ। ଆପଣ କ'ଣ କରିବେ? ଯେଉଁ ନୂଆ ବ୍ରତ ପୂଜା କରିଥିବେ, ସେଇ ନୂଆ ବ୍ରତକୁ ଏବେ ଆପଣ ଡାହାଣ ହାତର ବାହୁ ବନ୍ଧରେ ପିନ୍ଧିବେ। ତ ପିନ୍ଧିବେ, ତାପରେ ଠାକୁରଙ୍କ ନାମ ନେବେ। ଆପଣଙ୍କର ସେଦିନର ପୂଜା ସମାପ୍ତ ହେଲା। ଠିକ୍ ଅଛି, ଏବେ ରହିଲା ବିସର୍ଜନ କେମିତି କରିବେ। ଦେଖନ୍ତୁ, ବିସର୍ଜନ କେମିତି କରିବେ। ତା ପରଦିନ ଆପଣ କ'ଣ କରିବେ? ଜଲ୍ଦି ଟିକେ ଉଠିଯିବେ କି ଆପଣଙ୍କ ସମୟ ଦେଖିନା ଆପଣ ଯେତେବେଳେ ଉଠୁଛନ୍ତି ଆପଣ ଉଠିବେ। ସବୁ ଘର ଯେମିତି ଝାଡ଼ୁ ଫାଡ଼ୁ ମାରି ସାରିଲେ, ଆପଣ ନିଜର ନିତ୍ୟକର୍ମ ସାରି ସାରିଲା ପରେ ଆପଣ କ'ଣ କରିବେ? ଘର ପୂଜା ଆରମ୍ଭ କରିବେ। ଘର ପୂଜା ଆରମ୍ଭ କଲା ପରେ ଆପଣଙ୍କର ଯେଉଁ ମାଆଙ୍କ ପାଖରେ ସବୁ ଫୁଲ ଦେଇଥିବେ କି ଆପଣଙ୍କର ଫୁଲ ହଉ, ତାପରେ ଆପଣଙ୍କର ମୂଳା, ବେଲପତ୍ର, ଅଁଳାପତ୍ର, କଦଳୀ, ପାନପତ୍ର, ଏସବୁକୁ ଆପଣ ଗୋଟେ ପଲିଥିନ୍ ହଉ କି ଗୋଟେ ବଡ଼ ଜାଗା ହଉ, ତ ସେଥିରେ ସେସବୁ ଯେଉଁଗୁଡ଼ା ଆମର ଉଜା ଯାଏ, ଠିକ୍ ଅଛି, ଦୁବପତ୍ର, ବରକୋଳି ପତ୍ର, ଅକ୍ଷତ, ଏସବୁକୁ ଆପଣ ଗୋଟେ ଜାଗାକୁ କରିଦେବେ। ତ ସେଟା ପାଣିରେ ଉଜା ହେଇଯିବ। ଠିକ୍ ଅଛି, ତ ଦୀପ ଯଦି ଆପଣ ୟୁଜ୍ କରିଛନ୍ତି ବି, ଦୀପ ମଧ୍ୟ ଉଜେଇ ଦେବେ। କିନ୍ତୁ ଆପଣଙ୍କର ଯେଉଁ ଅଛି ଆପଣଙ୍କର ଗୁଆ, ଆପଣ ପୁରୁଣା ଗୁଆ ଆଉ ନୂଆ ଗୁଆ ଆପଣ କ'ଣ କରିବେ? ଗୋଟେ ଜାଗାରେ ରଖିବେ, ଯେଉଁଠିକି ଆପଣ ଯେଉଁଠି ରଖନ୍ତି, ସିନ୍ଦୁକରେ ରଖନ୍ତୁ, ଗୋଟେ ଡବାରେ ରଖୁଛନ୍ତି ରଖନ୍ତୁ, ଆପଣ ସେଠି ରଖିବେ। ରଖି କରିବେ ଆପଣ ଯେଉଁ ପୁରୁଣା ବ୍ରତ ମଧ୍ୟ ଅଛି, ଆପଣ ପୁରୁଣା ବ୍ରତ ମଧ୍ୟ ରଖିବେ। ଏବେ କ'ଣ କରିବେ? ସବୁ ପୂଜାପୂଜି ସାରିଲା ପରେ ଆପଣ ଯେଉଁ ପୁରୁଣା ବ୍ରତ ପିନ୍ଧିଥିବେ ହାତରେ, ଆପଣ ଗୁରୁବାର ଦିନ ବିଲକୁଲ ବି ଖୋଲିବେନି। ଆପଣ କ'ଣ କରିବେ? ଶୁକ୍ରବାର ଦିନ ପୁରୁଣା ବ୍ରତକୁ ଖୋଲିବେ, ନୂଆ ବ୍ରତ ସେମିତି ଆପଣ ପିନ୍ଧିବେ। ପୁଣି ନେକ୍ସଟ ଯେବେ ସୁଦଶା ବ୍ରତ ଆପଣଙ୍କ ପଡ଼ିବ, ପୁଣି କରିସାରିଲା ପରେ ଆପଣଙ୍କୁ ପୁଣି ପିନ୍ଧିବେ। ଠିକ୍ ଅଛି, ତ ଆପଣ ପୁରୁଣା ବ୍ରତ ଖୋଲିକରି ଆପଣ ଯେଉଁ ସ୍ଥାନରେ ଗୁଆ, ବ୍ରତ ସବୁ ରଖୁଛନ୍ତି, ସେଇ ସବୁ ସ୍ଥାନରେ ରଖିବେ। ଆଉ ଅନ୍ୟ ସବୁ ଜିନିଷ ଯାହା ମୁଁ ଆପଣଙ୍କୁ କହିଲି, ଯେମିତିକି ଫୁଲ ହଉ କି କୌଣସି ପତ୍ର ହଉ, ତ ଏସବୁକୁ ଆପଣ ଉଜେଇବେ। ଠିକ୍ ଅଛି, କିନ୍ତୁ ଭୁଲ ସେ ଗୁଆ ଆଉ ତା ସହିତ ଆପଣଙ୍କ ବ୍ରତ, ପୁରୁଣା ବ୍ରତ କେବେ ବି ଉଜା ଯାଏ ନା। ତ ଆପଣ ଉଜେଇବେନି। ଆପଣ ପୂଜା କରିସାରିଲା ପରେ ଆପଣ କିଛି ଖାଇବେନି, ତା ପୂର୍ବରୁ ବ୍ରତ ଚେଞ୍ଜ କରିବେ। ଚେଞ୍ଜ କରିସାରିଲା ପରେ ଆପଣ ଠାକୁରଙ୍କୁ ପୂଜା କରିବେ। କିଛି ଯଦି ମନ୍ଦିର ଯାଇ ଦାନ ଦକ୍ଷିଣା ଦେଉଛନ୍ତି ମଧ୍ୟ ବହୁତ ଭଲ। ଦକ୍ଷିଣା ଦେଇସାରି ମଧ୍ୟ ଆପଣ କିଛି ଖାଇପାରିବେ। ଏଇଟା ରହିଲା ଛୋଟ ଛୋଟ ବିଧି, ମୁଁ ଯେଉଁଟାକି ଆପଣଙ୍କୁ କହିଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।